ବାଲିଅନ୍ତା ବ୍ଲକ ଅଧୀନ ପ୍ରତାପ ଶାସନ ପଞ୍ଚାୟତ ଅଞ୍ଚଳରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଭୋଟ ପ୍ରଚାର ଆଜି ଜୋରଦାର ହୋଇଛି। ଅପରାହ୍ନରେ 9500ରୁ ଅଧିକ କର୍ମୀ ସହିତ ବିଭିନ୍ନ ୱାର୍ଡ ପରିକ୍ରମା କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଷଷ୍ଠଥର ପାଇଁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ଆଶା ପ୍ରକଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ କୁନ୍ମୁନ୍ ଲେଙ୍କା, ସ୍ଥାନୀୟ ସରପଞ୍ଚ ରେନାରାଣୀ ବେହେରା, ସମିତି ସଭ୍ୟ ଗଙ୍ଗାଧର ମାହାରି, ପୂର୍ବତନ ଜିଲ୍ଲା ପରିଷଦ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଭାଗ୍ୟଧର ନନ୍ଦୀ, ଅରବିନ୍ଦ ସାହୁ, ବ୍ଲକ ବିଜେଡି ସଭାପତି ପ୍ରଦୀପ୍ତ ଜେନାମଣି, ବରିଷ୍ଠ ନେତା ଆଶିଷ ଦାସ, ବିଜୁ ମୁଦୁଲି ପ୍ରମୁଖଙ୍କ ସମେତ ବହୁ ମହିଳା ମଣ୍ଡଳ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।